ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏହି ଯୋଜନାର କାର୍ଯ୍ୟକାରୀ ହେଉନାହିଁ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ତେନ୍ତୁଳିଆ ଗ୍ରାମରେ। ଅମରେନ୍ଦ୍ର କଣ୍ଠ, ପିତା ନିତ୍ୟାନନ୍ଦ କଣ୍ଠ। ଯିଏକି ସରକାରଙ୍କ ଠାରୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଛି, 75% ଅଛି, ବୟସ 13 ବର୍ଷ ହେଲାଣି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ 5 ବର୍ଷ ବୟସ ପରେ ଭିନ୍ନକ୍ଷମ ପିଲାମାନେ ମାସକୁ 300 ଟଙ୍କା ଲେଖା ପାଇବା କଥା, କିନ୍ତୁ 13 ବର୍ଷ ହେଲାଣି, 8 ବର୍ଷର ଅପେକ୍ଷା, କିନ୍ତୁ ମିଳୁନାହିଁ। ବାରମ୍ବାର ଆପ୍ଲାଏ କରୁଛନ୍ତି। ପାଠ ପଢୁଛ? ହଁ। କେଉଁ କ୍ଲାସ୍ରେ ପଢୁଛ? ଅଷ୍ଟମରେ। କେମିତି କ'ଣ ପାଠ ପଢୁଛ? ମୋତେ ଦେଖାଯାଏନି, ଆଉ ମୁଁ ଖାଲି ସ୍କୁଲକୁ ଯାଏ ଆସେ। ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳିଲେ ତମେ ଉପକୃତ ହବ? ସରକାରଙ୍କ ତରଫରୁ ଯୋଉ ମିଳିବା କଥା ତାକୁ ପେନସନ୍ ମିଳୁଛି କି? ଆପଣଙ୍କ ଘର କେମିତି କ'ଣ ଚଳୁଛି? ଘରଙ୍କ ସ୍ୱାମୀ ତ ଆଖି ଖରାପ ହୁଏ, ଆଉ ସେଟା ଭତ୍ତା 300 ଟଙ୍କା ପାଆନ୍ତି, ଆଉ ମୋର ଏଇ ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ ରୋଷେଇ କରିକି 1000 ଟଙ୍କା ମିଳେ, ସେଇଥିରେ ଚଳୁଛୁ। ଆପଣ କେତେଥର କ'ଣ ଆପ୍ଲାଏ କଲେଣି, କ'ଣ ହେଉଛି ଆପଣଙ୍କର, କ'ଣ ପାଇଁ କେତେଥର ଆପ୍ଲାଏ କଲି, କେଉଁଠି କିଛି ହେଇନି ଏପର୍ଯ୍ୟନ୍ତ, 5 ବର୍ଷ ହେଲା ମୁଁ ଲାଗିଛି। ଆପଣ ବର୍ତ୍ତମାନ ସରକାରଙ୍କ ଠାରୁ ପୁଅ ପାଇଁ କ'ଣ ସାହାଯ୍ୟ ଚାହୁଁଛନ୍ତି? ମୁଁ ଚାହୁଁଛି ପୁଅଟିର ଆର୍ଥିକ ସାହାଯ୍ୟ ଟିକେ ହେଲେ ପୁଅଟି ତ ଅନ୍ଧ ଭବିଷ୍ୟତ କରିବ, ତାପରେ ପାଠପଢ଼ାରେ ଟିକେ ଯଦି ସରକାରୀ ସାହାଯ୍ୟ ମିଳିଲା, ସମୟକୁ ତାର ସବୁ ସୁବିଧା ଦରକାର ଟିକେ, ଆଉ ପିଲାଟା କେମିତି ପୁରା ବଞ୍ଚିବ। ତ ମୋର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଅମରେନ୍ଦ୍ର କଣ୍ଠର ସମସ୍ୟାର ସମାଧାନ ପାଇଁ କୁଜଙ୍ଗ ବ୍ଲକରେ ଥିବା SEO ସୋସିଆଲ ଏଜୁକେସନ୍ ଅର୍ଗାନାଇଜର ରଞ୍ଜିତ କୁମାର ଚୌଧୁରୀ, ତାଙ୍କୁ 7504059334 ଏଇ ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଯଥାଶୀଘ୍ର ଅମରେନ୍ଦ୍ର କଣ୍ଠର ଏଇ ଭିନ୍ନକ୍ଷମ ଭତ୍ତା କରାଇବାରେ ସାହାଯ୍ୟ କରନ୍ତୁ, ଯଥାଶୀଘ୍ର କରିଦିଅନ୍ତୁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ ପାଇଁ।